नमस्कार न्यूज़रूम लाइव को आपन को स्वागत करू छी मु स्मृति लग्ना आलोचना करबा प्रवासी को पाई प्रस्तुत दर्शक बंधु सेतबेले कोरोना को नेकी अधिक चिंता प्रकट करा गला स्थिति अधिक गंभीर रहिला बा संगीन स्थिति रहिला जेतबेले प्रवासी माने प्रवासी ओडिया निज राज्य को फेरिबा आरंभ कले विशेष भाबरे 70% आसिले सूरत रु एवं एहा को नेई चिंता व्यक्त करा जैतिला तापर स्थिति अनायत हला वर्तमान स्थिति स्वाभाविक अच्छी किंतु गुजरात रे नंबर बढ़ी चली छि कोरोना संक्रमितों को संख्या सूरत रो कथा जदि कहबा जेतले दिन को 800 नंबर आसुची संक्रमितों को संख्या बढ़ी चली छि सेतले पूर्णी थरे प्रवासी ओडिया माने चिंता कले जे सूरत रु राज्य को फेरिबा पाई किंतु राज्य रे वर्तमान स्थिति नियंत्रण रे रही छि जदि प्रवासी ओडिया माने फेरुचंती राज्य सरकार प्रस्तुत कोन प्रस्तुति रही छि बा ये नुआ स्ट्रेन सामना को आसीबा परे द्वितीय लहर सामना को आसीबा परे प्रस्तुति किभळी भाबरे रहिची ए बाबद्रे में आलोचना करबा प्रथमे हमर प्रतिनिधि पीतांबर नाहक ब्रह्मपुर प्रतिनिधि जोडी होचंती हम सहित तांको पाकु जीबा पीतांबर आपण वर्तमान अनेक लोकों को गहण रे अछंती कोरोना स्थिति को नेकी से समय केही भूली नाहंती जितबेले प्रवासी माने निज राज्य को फेरिबा आरंभ कले एवं संक्रमण संख्या बढी चलिला एबेर स्थिति को केमती देखंती कहीपर आपण मन मन थी गंजाम जिला जेहेतु शीर्ष रही कोविड्र जो आकलन करा परवर्त समय रे जिला प्रशासन हूँ राज्य सरकार विभिन्न पदक्षेप नहीं किंतु जदिओ प्रवासी माने आसीथिले प्रवासी मानक जो चिंता बढ़ीला कहीं जेहेतु सूरत रे सेते बेले भी कोरोना संक्रमित संख्या अधिक थिला वर्तमान जीवन जीविका दोछकी भितर प्रवासी पाखापाखि 70% प्रवासी बा मिनी ओडिशा कहा जाउथिबा सूरत शहर को वर्तमान जाइछंती सेठारे काम अनुसरण रे किंतु वर्तमान समय रे मध्य सेठारे जेहेतु कोरोना संक्रमित संख्या मात्राधिक अधिक रहिछि सेतिपई से माने मध्य भयभीत अवस्था रहिछन सेठी मध्य गतकाली मध्य लाइव रे आम सहित किछि प्रवासी जोडी होइथिले से माने मध्य सेही प्रतिक्रिया देउथिले किंतु गोटिए कथा गुजरात रे जेतेबेले गोटिए दिन रे 800 संक्रमित आसुछंती एवं केवल सूरत रे गोटिए दिन रे 100 संक्रमित तो से माने भय करबा स्वाभाविक किंतु सेही माने से प्रवासी ओडिया माने जितबेले राज्य को आसीथिले रोजगार रो आशा मध्य करथिले जेहेतु रोजगार नथिला जेहेतु तांको पई किछि व्यवस्था नथिला किछि सुविधा नथिला परिवार केमति चलिबो बाध्य होई से माने जाइथिले पुणी फेरिबे किंतु ए रोजगार रो चिंता तांको पीछा छाडुनी निश्चित भाव स्मृति लग्न आम सहित गंजाम जिलार जिलावासी उपस्थित अच्छा आम सीधा सड़क आलोचना करवा जे केमती देखती जितेबाला गोटे पटे जिला प्रशासन पदक्षेप अंपटे जो भाव में प्रवासी मानक चिंता आज्ञा स्वागत करुच्ची आलोचना को जिते वर्तमान समय रे मध्य बहुत प्रवासी पखापाखि 70% प्रवासी वर्तमान सूरत अच्छा आ सूरत संक्रमण हार आपण मैंने शुणुवे वर्तमान आग को गंजाम जिले में विभिन्न जात्रा आसूची से जात्रा को लेकिन प्रवासी मैंने आसवापी अपेक्षा कर रही आग को केमती स्थित हो गंजाम वर्तमान जहाँ जनापड़ी कोरोनार द्वितीय लहर गंजाम प्रति विपद घन आस जेहेतु दिन गत थर प्रथम लहर रे गंजाम भारत बर्षर गोटे हॉटस्पॉट थिला वर्तमान मध्य से स्पॉट होबा को जाउछ काहेकि प्रशासन बारंबार ए समय ए संबंध में मीटिंग करुछंती फल ग्रास लेवल रे किछ होनी वर्तमान जहाँ देखा सूरत रु बहुत लोक लॉकडाउन आरंभ होलानि सूरत रे लॉकडाउन आरंभ होले पुणी समान जदि फेरिबे तबे गंजाम प्रति विपद जहाँ थिला वर्तमान ताहाब वर्तमान जीरो रे थिला आज देखा गले प्राय 15 जन गंजाम जिले में संक्रमित हो गले तेणु गंजाम प्रति आगामी जो कल जो विपद आसी विपद प्रति सरकार केवल उच्च स्तर रे मीटिंग कल हेनी ग्रास लेवल रे जो माने यूज करना मास्क यूज करना अन्यान्य सब जो अच्छी कटकणा ता भितर जदि न पशिबे तबे आउ थरे पुणी हबो एवं आगो को आसी दंडनाच आसी तरातरी यात्रा आसी यार प्रभाव निश्चित भाव लोकों ऊपर पड़ो एवं ये मध्ये आउ थरे भारत बर्षर गोटे रेड स्पॉट हवा को निश्चित भाव जी निश्चित भाव स्मृति लग्न अन्य अच्छा जो व्यक्ति विशेष मैंने आम आलोचना करवा आज्ञा विशेष करी गंजाम दंड यात्रा एवं तरातरी यात्रा एवं बुढ़ी ठाकुरानी यात्रा ए समय रे सूरत रु हजार हजार लक्ष लक्ष प्रवासी मानकर सुअ छुट्टी थाए से सामिल होती वर्तमान योजना कले जेहेतु कोरोना संक्रमित संख्या से अधिक आठ कम एटी केमती परिवार पाखक आसबे नाइट कर्फ्यू जेहेतु से लगलाणी ए प्रसंग तो बहुत गुरुत्वपूर्ण बहन कर निश्चय निश्चय
ଗଞ୍ଜାମର ତ ଦଣ୍ଡନାଟ ଏକ ପାରମ୍ପରିକ ନାଟ, ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ମଧ୍ୟ ସେହିଭଳି। ଏ ସମୟରେ ପ୍ରାୟ ସବୁବେଳେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମକୁ ଫେରାନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆଗ ଭଳି ପରିସ୍ଥିତି ଆସେ ତାହେଲେ ସରକାରଙ୍କୁ ଆଉ ସମ୍ଭାଳିବା ପାଇଁ ବହୁତ କଷ୍ଟକର ହେବ। ସେଥିପାଇଁ ଆଗରୁ ସତର୍କ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଛନ୍ତି କିନ୍ତୁ ଲୋକ ସେମାନେ ମାନୁନାହାନ୍ତି। ଆଉ ଟିକେ ପ୍ରଶାସନ କଠୋର ପଦକ୍ଷେପ ନେଇ ଯଦି ଆଗରୁ କିଛି ପଦକ୍ଷେପ ନେଇ ପରିସ୍ଥିତି ଭୟଙ୍କର ନିଶ୍ଚୟ ହେବ। ପୀତାମ୍ବର, ପ୍ରଶାସନିକ ଅଧିକାରୀଙ୍କ ପଦକ୍ଷେପର କଥା ସାମ୍ନାକୁ ଆସୁଛି, ସରକାର ଆଉ ଟିକେ କଠୋର ପଦକ୍ଷେପ ନେବା, ସୁରକ୍ଷାର କଥା ଚିନ୍ତା କରିବା, ଏ କଥା ସାମ୍ନାକୁ ଆସୁଛି। କିନ୍ତୁ ପ୍ରବାସୀ ଓଡ଼ିଆମାନେ ବି କରିବେ କ'ଣ? ଯେତେବେଳେ ସେମାନେ ରାଜ୍ୟକୁ ଆସିଥିଲେ ସେମାନଙ୍କୁ ରୋଜଗାରର ପ୍ରତିଶ୍ରୁତି ମିଳିଥିଲା, ପରବର୍ତ୍ତୀ ସମୟରେ ସେମାନେ ଦେଖିଲେ ତାଙ୍କର ପରିବାର ସେମାନେ ଚଲାଇ ପାରୁନାହାନ୍ତି, ବାଧ୍ୟ ହୋଇ ସେମାନେ ସୁରଟ ଗଲେ, ଏବେ ସେଠାରେ କରୋନା, ତେବେ ସେମାନେ ମଧ୍ୟ କିଂ କର୍ତ୍ତବ୍ୟ ବିମୁଢ଼। ଆଜ୍ଞା, ନିଶ୍ଚିତ ଭାବେ ସ୍ମୃତି ଲଗ୍ନ, ଯେତେବେଳେ କି ପ୍ରବାସୀମାନଙ୍କର ଚିନ୍ତା ଗୋଟିଏ ପଟେ, ଯେମିତିକି ପାଖରୁ ଦେଖିଛନ୍ତି ବିଭିନ୍ନ ବୁଦ୍ଧିଜୀବୀମାନେ ଆମେ ଆଲୋଚନା କରିବା, ଆଜ୍ଞା ପ୍ରବାସୀମାନଙ୍କର ଯେଉଁ ସମସ୍ୟା ଥିଲା ଯେତେବେଳେ ସେମାନେ ପେଟ ପାଟଣା ପାଇଁ ଆସିଥିଲେ, ସରକାର କହିଥିଲେ ସେମାନଙ୍କୁ ରୋଜଗାର ଦେବେ, ରୋଜଗାର ପାଇପାରିଲେ ନାହିଁ, ପୁଣି ପଳାଇଛନ୍ତି, ପୁଣି ସେଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ମାତ୍ରାରେ ଆସୁଛି, ଏ ଗଞ୍ଜାମ ଜିଲ୍ଲା ପାଇଁ ତ ଗୋଟେ ବଡ଼ ବିପଦ। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ ଯେ ପ୍ରବାସୀକୁ କେମିତି ଗ୍ରହଣ କରିବେ ପୁନର୍ବାର ଆଉ ଥରେ ବିପଦ ଆସିପାରେ। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ମୁଖ୍ୟ କାମ ହେଲା ଯେଉଁମାନେ ଯେଉଁଠି ଅଛନ୍ତି ସେମାନଙ୍କୁ ସେଇଠି ଯଦି ରଖାଯାଇକି ସେମାନଙ୍କର ଯଦି ବ୍ୟବସ୍ଥା କରାଯିବ, ଯାହା ବ୍ୟବସ୍ଥା ଗତ ଥର କରାଯାଇଥିଲା ମାନେ ସେଇଟା ଗୋଟେ ପ୍ରକାର କହିବାକୁ ଗଲେ ଠିକ୍ ଥିଲା, କିନ୍ତୁ ପୁରା ଠିକ୍ ନଥିଲା, ପରିଚାଳନାଟା ଠିକ୍ ନଥିଲା। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ସେମାନେ ଯେହେତୁ ଭିଟାମାଟି ତାଙ୍କର ରହିଲା ସେଇଠି, ଏଇଠିକି କେବଳ ଆସନ୍ତି କିଛି ଗୋଟେ ପାଇଯିବେ ବୋଲିକି ଆଶାରେ ଆସିଯାଆନ୍ତି, କିନ୍ତୁ ସରକାର ଯଦି ଧରନ୍ତୁ ଲୋକ ସୁରଟରେ ଅଛନ୍ତି ତାଙ୍କ ପାଇଁ ସେତିକି ବ୍ୟବସ୍ଥା, ଏଇଠି ଯେତିକି ବ୍ୟବସ୍ଥା କରିଥିଲେ ସେତିକି ବ୍ୟବସ୍ଥା ସୁରଟରେ ଯଦି ତାଙ୍କ ପାଇଁ କରାଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ, ତାହେଲେ ସେମାନେ ଲୋକମାନେ ଏଠିକି ଫେରିବା କମିବ, ଏବଂ ସେଇ ଯାହା ଯାହା ତାଙ୍କୁ ଦେବା ପାଇଁ ସରକାର ନିଶ୍ଚିତ କରୁଛନ୍ତି ସେତିକି ସୁବିଧା ସେଇଠି ଦିଆଯାଉ। ଆଜ୍ଞା, ଯେତେବେଳେ ଆପଣ ଦେଖୁଛନ୍ତି ବିଶେଷ କରିକି ଗଞ୍ଜାମ କଥା, ପାଖରୁ କରୋନା ସଂକ୍ରମିତକୁ ମଧ୍ୟ ଦେଖିଛନ୍ତି ଯେ ସେହି ସମୟରେ ସେଇଠି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇପାରିବ, ସେଠିକାର ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଏଥିପ୍ରତି ମିଟିଂ କରିକି ତାହାର ସମାଧାନ ହୋଇପାରିବ। ଯଦି ପ୍ରବାସୀମାନେ ଗଞ୍ଜାମକୁ ଆସନ୍ତି, କେମିତି ଗଞ୍ଜାମ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଆଜ୍ଞା, ପଦକ୍ଷେପ ମାନେ କଠିନ ପଦକ୍ଷେପ ନେବାକୁ ହେବ, କାହିଁକି ଏଇଟା ହେଉଛି ଆପଣ ସେକେଣ୍ଡ ରାଉଣ୍ଡ ଏଇଟା ଆସିଲା, ଆଉ ଭାରତକୁ ଯଦି ଆସୁଛି ଯଦି କରୋନା ହୁଏନି ପ୍ରଥମେ ଆଗ ମହାରାଷ୍ଟ୍ର, ଗୁଜୁରାଟ ଆଉ କେରଳକୁ ଆସିବ, ଆଉ ଓଡ଼ିଶାକୁ କରୋନା ଆସିଲେ ପ୍ରଥମେ ଗଞ୍ଜାମକୁ ଆସିବ, କାହିଁକି ଏଇଠୁ ମାଇଗ୍ରେଟରୀ ପପୁଲେସନ୍ଟା ଅଧିକ। ହେଲେ ଏଇଟା ଦୁଇଟା ଯାକ ଏରେଞ୍ଜମେଣ୍ଟ ଦରକାର, ଯେଉଁମାନେ ସେଇଠି ରହିବାକୁ ଚାହୁଁଛନ୍ତି ସେମାନଙ୍କୁ ସେଇଠି ଓଡ଼ିଶା ସରକାର ତରଫରୁ ତାଙ୍କୁ ସବୁ ସୁବିଧା ଦିଆଯାଉ, ସେମାନେ କେତେଟା ରହିବେ, ଆଉ ଯେଉଁମାନେ ଏଠିକି ଆସୁଛନ୍ତି ଆମ ତରଫରୁ ମଧ୍ୟ ସେମାନଙ୍କୁ ସୁବିଧା ଦେବାକୁ ପଡ଼ିବ, କାହିଁକି ଲୋକମାନଙ୍କର ଇଚ୍ଛା କେତେବେଳେ କ'ଣ, ସେମାନେ ଗୋଟେ ଭୟଭୀତ ସମୟରେ କିଏ କେତେବେଳେ କ'ଣ ଷ୍ଟେପ୍ ନେବେ ସେଇଟାକୁ କେହି ହେଲେ କଣ୍ଟ୍ରୋଲ କରିବାଟା ଏତେ ସହଜ ନାହିଁ। ଯେତେବେଳେ ପ୍ରବାସୀମାନଙ୍କର ରୋଜଗାର କଥା ଆସେ, ସେତେବେଳେ ଆସିଥିଲେ ରୋଜଗାର ପାଇଁ, ସରକାର ଯେମିତି ପ୍ରତିଶ୍ରୁତି ଦେଇଥିଲେ ରୋଜଗାର ପାଇପାରିଲେ ନାହିଁ, ହଜାର ହଜାର ଲକ୍ଷ ଲକ୍ଷ ପ୍ରବାସୀ ହଇରାଣ ହରକତ ହେଲେ, ଏମିତିକି ଯିବା ଆସିବା ରାସ୍ତାରେ ମଧ୍ୟ ଅନେକ ମୃତ୍ୟୁବରଣ କଲେ, ସେ ବିପଦକୁ ଆଉଥରେ ପୁଣି ରାଜ୍ୟ ସରକାର ଯେଉଁଭଳି ଭାବରେ ଯେତେବେଳେ ପ୍ରବାସୀମାନେ ଆସିବେ ସେ ବିପଦ ନିମନ୍ତ୍ରଣ ହୋଇପାରେ, ସେଠି ସୁବିଧା ଦିଆଯିବ, ଏ ଭିତରୁ ଯେହେତୁ ଜିଲ୍ଲାବାସୀ ମଧ୍ୟ ଉପକୃତ ହୋଇପାରିବେ, ସେଠି ସୁବିଧା ଦେବାଟା ଠିକ୍ ହେବ ନା ପ୍ରବାସୀମାନେ ଏଠିକି ଆସିବେ ଏଠାରେ ସ୍ୱତନ୍ତ୍ରତା ପରିଲକ୍ଷିତ କରାଯିବ? ଆମେ ତ ଦେଖିଛେ ଗତଥର ଯେଉଁ ଗଲା ବର୍ଷ ଯେଉଁ ଯେତେବେଳେ କରୋନା ପ୍ରଥମ ଲହର ଆସିଥିଲା, ସେତେବେଳେ ଯଦି ମାଇଗ୍ରେଟେଡ୍ ପିପୁଲ୍ ଯଦି ଯିବା ଆସିବା କରି ନିଜ ସ୍ଥାନକୁ, ବାସସ୍ଥାନକୁ, ଜନ୍ମସ୍ଥାନକୁ, ତାହେଲେ ବହୁତ ଲୋକ ଖାଇବା ପିଇବା ନ ପାଇ ବହୁତ ଶିଶୁ ହଇରାଣ ହୋଇଛନ୍ତି, ଲୋକ ବୃଦ୍ଧ ଲୋକ ମୃତ୍ୟୁବରଣ ବି ରାସ୍ତାରେ କରିଛନ୍ତି, ତେଣୁ ସେ ବ୍ୟବସ୍ଥା ନ କରି ଯିଏ ଯେଉଁଠି ଅଛି, ଆମେ ଶିକ୍ଷା ପାଇ ଗଲା ପ୍ରଥମ ଲହରରୁ ଶିକ୍ଷା ପାଇ ଯିଏ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେଠି ଯଦି ଚିକିତ୍ସା କରାଯିବ, ରୋଗୀମାନଙ୍କୁ ଚିକିତ୍ସା କରାଯିବ, କ୍ୱାରେଣ୍ଟାଇନ୍ ରଖାଯିବ, ତାହେଲେ ବ୍ୟବସ୍ଥା ଠିକ୍ ହେବ। ବର୍ତ୍ତମାନ ଯେହେତୁ ଟିକାକରଣ ଜୋରସୋରରେ ଚାଲିଛି ଭାରତବର୍ଷରେ, ଆଉ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଟିକାକରଣ ଚାଲିଛି, ତେଣୁ ସେମାନଙ୍କ ଯେଉଁମାନେ ଅଛନ୍ତି ଉପଯୁକ୍ତ ବ୍ୟକ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନଙ୍କୁ ଟିକାକରଣ ସେଇଠି କରାଯାଉ, ଆଉ ସେମାନଙ୍କର ଥଇଥାନ ସେଇଠି କରାଯାଉ, ନାହିଁକି ଏଠିକୁ ଆଣିକୁ ଆମକୁ ଏଠି ପୁଣି ହଟସ୍ପଟ୍ କରିବାକୁ ଗଞ୍ଜାମ ଜିଲ୍ଲାକୁ
ଚେଷ୍ଟା ନକଲେ ଭଲ ହୁଅନ୍ତା। ଆଜ୍ଞା, ନିଶ୍ଚିତ ଭାବେ ସ୍ମୃତି ଲଗ୍ନା ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଯେଉଁଠି ଯିଏ ଅଛନ୍ତି କାହିଁକି ନା ଏଠିକି ଆସିଲେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ହେବ, ସେଠାରେ ରହିଲେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ମଧ୍ୟ ଅଧିକ ରହିଛି। ଏ ସ୍ଥିତିରେ ନିଶ୍ଚିତ ଭାବେ କହିପାରିବା ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମୂହ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ସେଠିକାର ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେ ଯଦି ପୁଣି ଥରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବଢ଼େ, ପୁଣି ଥରେ ଲକଡାଉନ ଫେରେ, ତେବେ ଅସଜଡ଼ା ସ୍ଥିତିକୁ ସଜାଡ଼ିବା ପାଇଁ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଆର୍ଥିକ ଅବସ୍ଥାରେ ସୁଧାର ଧୀରେ ଧୀରେ ଆସୁଛି, ଯେଉଁ ଲୋକମାନଙ୍କର ପରିବାର ପ୍ରତିପୋଷଣ ଚିନ୍ତା ହେଉଥିଲା, ଅଣ୍ଟା ଭାଙ୍ଗି ଯାଇଥିଲା, ସେମାନେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ସ୍ଥିତିରେ ଯଦି ପୁଣି ଥରେ ପ୍ରବାସୀ ଓଡ଼ିଆ ଫେରିବେ ରାଜ୍ୟକୁ ଏବଂ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ତେବେ ସବୁକିଛି ବିଗିଡ଼ି ଯିବ ଏବଂ ପୁଣି ଥରେ ଆର୍ଥିକ ଦୁରାବସ୍ଥା ଦେଇକି ସମସ୍ତେ ଗତି କରିବାନି କି? ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ସମୟରେ ଯେତେବେଳେ ଏଇଭଳି ଭାବରେ ଗୋଟେ ଚ୍ୟାଲେଞ୍ଜର ସହିତ ସରକାର ମଧ୍ୟ ପଦକ୍ଷେପକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି, କାହିଁକି ନା ବର୍ତ୍ତମାନଠୁ ସମୟରେ ମଧ୍ୟ କିଛି କିଛି ପ୍ରବାସୀ ଯେତେବେଳେ କି ବିଗତ ଦିନମାନଙ୍କରେ ଆସୁଛନ୍ତି ସେମାନଙ୍କୁ କୁହାଯାଉଛି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ, ଯେହେତୁ ଯେମିତି ନୀତିଦିନିଆ ଥିଲା କିଏ କେତେବେଳେ ପ୍ରବାସୀ ମଧ୍ୟ ଆସେ ତାକୁ ନେଇକି ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଦେଖାଦେଇଛି ଯେ କେମିତି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, କେମିତି ଷ୍ଟେସନରେ ତାଙ୍କୁ ବିଭିନ୍ନ ପ୍ରକାର ରାପିଡ଼୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଯେତେବେଳେ ବର୍ତ୍ତମାନ ସମୟରେ ପ୍ରବାସୀମାନେ ଆସିବେ ବା ଜିଲ୍ଲାକୁ ପ୍ରବେଶ କରିବେ, ଏମିତି କିଛି କିଛି ପ୍ରବାସୀମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ଷ୍ଟେସନ ପରିସର କଥା କହିବା, ବିଭିନ୍ନ ବସ୍ ଷ୍ଟପେଜ୍ ପରିସର କଥା କହିବା, ବର୍ତ୍ତମାନଠୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଏବେ 2-3 ଦିନ ଭିତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ବର୍ତ୍ତମାନ ଟାଟା ଅଫିସର ଜଣେ ଆସିଲେ, ସିଏ ଆସିଲେ ମହାରାଷ୍ଟ୍ରରୁ, ତାଙ୍କୁ ବର୍ତ୍ତମାନ କରୋନା ଆଫେକ୍ଟ ବୋଲି ଆମେ ଜାଣିପାରିଲେ। ତେଣୁ ଯେଉଁମାନେ ବାହାରୁ ଆସୁଛନ୍ତି, ରେଲୱେ ଷ୍ଟେସନ ହେଉ କିମ୍ବା ଏୟାରପୋର୍ଟ ହେଉ, ସେମାନଙ୍କୁ କଡ଼ାକଡ଼ି ଭାବେ ଟେଷ୍ଟ କରିକିରି ବାହାରକୁ ଛାଡ଼ିବା ଉଚିତ, ନହେଲେ ସେମାନେ ନିଶ୍ଚିତ ଭାବେ ମହାରାଷ୍ଟ୍ରରୁ, ଗୁଜୁରାଟରୁ, ସୁରାଟରୁ ବର୍ତ୍ତମାନ ବହୁତ ଲୋକ ଆସିବେ, ବିଭିନ୍ନ ଅଫିସ୍ କାମ ମଧ୍ୟ ଯାଉଛନ୍ତି ଲୋକେ, ସେମାନେ ବି ଆସିବେ। ଆସିଲେ ଇଏ ଆହୁରି ଗଞ୍ଜାମ ଜିଲ୍ଲାକୁ ସ୍ପ୍ରେଡ଼୍ କରିବ, ଯେହେତୁ ଆର୍ଥର ଯାହା ହେଇଛି ଆମେ ଦ୍ୱିତୀୟ ଭୁଲ ନକଲେ ଆମେ ରକ୍ଷା ପାଇବା, ସେଥିରୁ ନହେଲେ ଆମ ପାଇଁ ବିପଦ ନିଶ୍ଚିତ ଭାବେ ଘନେଇ ଆସୁଛି। ଆଚ୍ଛା, ବର୍ତ୍ତମାନ ସମୟରେ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ଦୃଷ୍ଟି ଦିଆଗଲାଣି, ଆପଣମାନଙ୍କୁ କେମିତି ସଚେତନ କରାଗଲାଣି, ଯେହେତୁ ମହାରାଷ୍ଟ୍ର ଆଉ ଗୁଜୁରାଟ ବିଶେଷ କରିକି ଏ ଦୁଇଟି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ଅଛି, ସେ ଭିତରେ ସୁରତର ସ୍ଥାନ ଶୀର୍ଷରେ, ପ୍ରବାସୀମାନେ ଆସିବେ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଜିଲ୍ଲାକୁ, କେମିତି ଆପଣମାନଙ୍କୁ ସଚେତନ କରାଗଲାଣି? ସଚେତନ ତ ଆଗରୁ ଯେଉଁଭଳି କରିଥିଲି, ଏବେ ମିଡ଼ିଆ ମାଧ୍ୟମରେ, ଟିଭି ମାଧ୍ୟମରେ ଯେଉଁଟା କହୁଛନ୍ତି ସେଗୁଡ଼ାକ ମାନିବା ଦରକାର। ଆଉ ଆମେ ନିଜେ ଯଦି ସବୁଗୁଡ଼ାକ ଦୂରତା ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ସାନିଟାଇଜର କରିବା, ହାତ ଧୋଇବା, ଏସବୁ ଗୁଡ଼ାକ ନିୟମିତ ଭାବରେ ଯଦି ଆମେ କରିବା ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଆଉ ସରକାରଙ୍କ ଇଏରୁ ଯାହା ଯେମିତି ଆଗରୁ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ରେଲୱେ ଷ୍ଟେସନରେ ସେମାନଙ୍କୁ ଚେକିଂ କରି ଛାଡ଼ୁଥିଲେ ବା ବସ୍ ଷ୍ଟାଣ୍ଡରୁ ଚେକିଂ କରି ଛାଡ଼ୁଥିଲେ କି କ'ଣ, ସେଭଳି ଯଦି କରାଯାଏ, ଲୋକ ସଚେତନ ଯଦି ରହିବେ, ତାହେଲେ ଏ ରୋଗରୁ ଆମେ ମୁକ୍ତି ପାଇବା। ନାହିଁ ଯଦି ସେମାନେ ଯଦି ବେଖାତର କରିବେ, ପବ୍ଲିକ ବେଖାତର କରି ବୋଇଲେ ହଇରାଣ ହେବା କଥା, ଆଉ ସମସ୍ତେ ହଇରାଣ ହେବେ ଆଉ। ନିଶ୍ଚିତ ଭାବେ ଯେମିତିକି ପ୍ରତ୍ୟେକଟି ଲୋକ ସଚେତନ ହେବା ଦରକାର ଅଛି। ଆଜ୍ଞା, ଏଇ ସଚେତନତା କେତେ ଗ୍ରାଉଣ୍ଡ ଜିରୋର ବାସ୍ତବତା କ'ଣ କହୁଛି, ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁଛି କି? କାହିଁକି ନା ଯେତେବେଳେ ପ୍ରଥମ ଲହରୀ ଗଲା ସେହି ସମୟରେ ଆପଣ କେମିତି ଗଞ୍ଜାମ ଜିଲ୍ଲାର ସ୍ଥିତି ଦେଖିଥିବେ, ନିଶ୍ଚିତ ଭାବେ ପ୍ରତ୍ୟେକଟି ଲୋକଙ୍କ ପାଇଁ ସେ ଗୋଟେ ହୃଦୟସ୍ପର୍ଶୀ ରହିଥିଲା। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ଭାବରେ ପରିସ୍ଥିତି ଉପୁଜିବ, ଦ୍ୱିତୀୟ ଲହରୀ ଯଦି ଆସେ, ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡ ଜିରୋର ବାସ୍ତବତା କେତେ ସଚେତନ କରୁଛନ୍ତି ଲୋକଙ୍କୁ? ନାଇଁ, ଏ ସଚେତନ ବିଷୟଟା ଖାଲି ତ ପ୍ରଶାସନର ନାହିଁ, ପ୍ରଶାସନର ସେତି ଲୋକବଳ ଥିବାକୁ ପଡ଼ିବ, କିନ୍ତୁ ନିଜେ ଲୋକମାନେ ଯଦି ନିଶ୍ଚୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ କରିବାକୁ, ନିଜେ ସଚେତନ ହେବାକୁ ପଡ଼ିବ। ଆଉ ଖାଲି ପ୍ରଶାସନକୁ ନାହିଁ, ଯେତିକି ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କ ଦ୍ୱାରା ବି କରିବାକୁ ପଡ଼ିବ। ଏଇଟା କଲେ ତଳ ସ୍ତରକୁ ଏ ଜିନିଷଟା ପହଞ୍ଚିବ, ଲୋକ ଜାଣିଛନ୍ତି କ'ଣ ଭୟାବହ ପରିସ୍ଥିତି ହୁଏ, ଲୋକଙ୍କୁ ଆଉ ଟିକେ ସଚେତନ କଲେ, ସିଏ ଜାଗ୍ରତ ହେଲେ ନିଶ୍ଚୟ ଆକୁ ଆମେ କଣ୍ଟ୍ରୋଲ କରିପାରିବା। ଆଚ୍ଛା, ନିଶ୍ଚିତ ଭାବେ ଆମେ କଣ୍ଟ୍ରୋଲ କରିପାରିବା, ପ୍ରତ୍ୟେକଟି ଲୋକ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ପୀତାମ୍ବର, ମୁଁ ଯେଉଁ କଥା କହୁଥିଲି ଯେ ବର୍ଡର ଟେଷ୍ଟିଂର ଆବଶ୍ୟକତା ରହୁଛି ନା ନାହିଁ, ବିଶେଷ ଭାବରେ ଗଲା ବର୍ଷ ଏ କଥା ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ କରୋନା ଆରମ୍ଭ ହେଲା
ବା ଭୟାବହତା ବଢ଼ିଲା। ଅନେକ ଲୋକ ଲୁଚିକି ଆସିବା ପାଇଁ ପସନ୍ଦ କଲେ, କ୍ୱାରେଣ୍ଟାଇନ୍ରେ ରହିଲେ ନାହିଁ, ମିଛ କହିଲେ, ଗାଁରେ ରହିଲେ। ତ କେବଳ ପ୍ରଶାସନ ଯେ ସଜାଗ ରହିଲେ ହେବ ନାହିଁ, ଲୋକମାନଙ୍କୁ ମଧ୍ୟ ନିଜ ଭିତରେ ସଚେତନତା ଆଣିବା ପାଇଁ ପଡ଼ିବ। ବର୍ଡର ଟେଷ୍ଟିଂର ଆବଶ୍ୟକତାକୁ କେମିତି ଦେଖନ୍ତି ଆପଣ? ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ କହିପାରିବା। ଯେମିତିକି ବର୍ଡର ସିଚୁଏସନ୍ କଥା କହିବା, ସେଇ ଗତଥର ମଧ୍ୟ ସେମିତି ସିଚୁଏସନ୍ ନେଇଥିଲା। ବର୍ଡରରେ ଯେତିକି ବି ଲୋକଙ୍କୁ ଟେଷ୍ଟ କରାଯାଉଥିଲା ତାହା ପର୍ଯ୍ୟାପ୍ତ ପରିମାଣରେ ହୋଇନଥିଲା। ଏମିତିକି ବିଭିନ୍ନ ସମୟରେ ମଧ୍ୟ ରେଲ ଟ୍ରାକ୍ରୁ ଲୋକମାନେ ଗାଡ଼ିର ଚେନ୍ ଝୁକି ଯେଉଁଭଳି ଭାବରେ ସେମାନେ ଛତ୍ର ଭଙ୍ଗ ଦେଉଥିଲେ, ଏ ଦୃଶ୍ୟ ମଧ୍ୟ କଏଦ ହୋଇଥିଲା ଗଞ୍ଜାମ ଜିଲ୍ଲାରୁ। ଆମେ ଆଲୋଚନା କରିବା ଆଜ୍ଞା, ବିଶେଷ କରିକି ଜିଲ୍ଲା ବୋର୍ଡର ଅର୍ଥାତ୍ ରାଜ୍ୟ ବୋର୍ଡର ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ପ୍ରବାସୀମାନଙ୍କ ପାଇଁ। ସେମାନେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର୍ରେ ଆଣିକି ରଖାଯିବ, ସେମାନେ ସେଥିରୁ ଛତ୍ର ଭଙ୍ଗ ଦେବେ। ସେମାନେ ଯେତେବେଳେ ଟ୍ରେନ୍ ଆସିବେ, ଟ୍ରେନ୍କୁ ଅଧା ରାସ୍ତାରେ ଅଟକାଇକି ସେଇଠୁ ଛତ୍ର ଭଙ୍ଗ ଦେବେ। ଏ ସମସ୍ୟା ଗୋଟେ ଉପୁଜେ ଯେତେବେଳେ କରୋନା ମହାମାରୀ ସମୟରେ। ଆଗକୁ ମଧ୍ୟ ସେମିତି ପ୍ରବାସୀମାନେ କିଏ କେଉଁ ଟ୍ରେନ୍ରେ ଆସିବ, କିଏ କେଉଁଠି ଓହ୍ଲିବ, ଏସବୁ ଗୋଟେ ବଡ଼ ସମସ୍ୟାଗତ ନୁହେଁ କି? ଅନ୍ୟପଟେ ବର୍ଡର୍ର କେମିତି ସେଫ୍ଟି ରଖିବା ଦରକାର, କେମିତି ଟେଷ୍ଟିଂ କେପାସିଟିକୁ ଅଧିକ କରିବା ଦରକାର ଅଛି? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁମାନେ ପ୍ଲମ୍ବର କାମ କରୁଛନ୍ତି କି ସୂତା ଫ୍ୟାକ୍ଟ୍ରି କାମ କରୁଛନ୍ତି, ସେମାନେ ଶିକ୍ଷାର ଅଭାବ କିଛି ଲୋକଙ୍କ ପାଖରେ, ଅନେକ ଲୋକଙ୍କ ପାଖରେ ରହିଛି। ତେଣୁ କରୋନାକୁ ନେଇକି ସମସ୍ତଙ୍କ ମନରେ ଗୋଟେ କେଓସ୍ ରହୁଛି ଯେ କ'ଣ ଗୋଟେ ମହାମାରୀ, ୟାକୁ ଆମେ ଲାଇଲାଜ ରୋଗ, ତେଣୁ ଏହାର କିଛି ଚିକିତ୍ସା ହୋଇପାରିବନି। ଆଉ ୟାକୁ ଯଦି ସେମାନଙ୍କୁ ଧରାଯାଇ ପାରିବ ତାହେଲେ ସେମାନେ ପରିବାରକୁ ବାସନ୍ଦ କରିଦିଆଯାଇ ପାରିବ। ତେଣୁ ସେଇ ଭୟରେ ଲୋକମାନେ ଆସନ୍ତିନି ଟେଷ୍ଟ କରିବା ପାଇଁ, ଆଉ ଷ୍ଟେସନରେ ଓହ୍ଲେଇଲେ ବି ରେଳ ଧାରଣାରେ ଦୂରକୁ ଦୂରକୁ ଦୌଡ଼ି ପଳାନ୍ତି, ଗଳା ବାଟ ଦେଇକି ଆସିବାକୁ ଚେଷ୍ଟା କରନ୍ତି। ତେଣୁ ପ୍ରଶାସନ ଯେଉଁ ବ୍ୟାରିକେଟିଂ ସିଷ୍ଟମ୍ କରିଥିଲେ, ସେଭଳିଆ ବ୍ୟାରିକେଟିଂ ସିଷ୍ଟମ୍ ନ କରିବା ଦରକାର। ଯଦି ବି ତା'ର ଫଳପ୍ରଦ ଗଲାଥର ବିଶେଷ ମାତ୍ରାରେ ହୋଇପାରିନି, କିନ୍ତୁ ଯେହେତୁ ଗଲାଥରଠୁ ଶିକ୍ଷା ମିଳିଛି, ଆମେ ବର୍ତ୍ତମାନ ଇଚ୍ଛାପୁର ହେଉଛି ଓଡ଼ିଶା ଆନ୍ଧ୍ର ବୋର୍ଡର, ସେଇ ବାଟ ଦେଇକି ତାମିଲନାଡ଼ୁରୁ, କେରଳରୁ, ଆଉ ଆନ୍ଧ୍ରପ୍ରଦେଶରୁ, ତେଲେଙ୍ଗାନାରୁ ଲୋକ ଆସିବେ, ଯେଉଁଠିକି ବର୍ତ୍ତମାନ ସର୍ବାଧିକ ପେସେଣ୍ଟ ବାହାରୁଛନ୍ତି। ବର୍ତ୍ତମାନ ଦେଶରେ 70 ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଲୋକ ଅଛନ୍ତି। 6 ରାଜ୍ୟର 70 ଜିଲ୍ଲାକୁ ବର୍ତ୍ତମାନ ହଟ୍ସ୍ପଟ୍ ବୋଲି କୁହାହେଉଛି। ସେହି ହଟ୍ସ୍ପଟ୍ ଭିତରୁ ତ୍ରିଶୁର ହଉ କି ଆମର ତାମିଲନାଡ଼ୁ ହଉ, କୋଏମ୍ବାଟୁର ହଉ, ଏଥିରେ ପ୍ଲମ୍ବର କାମ କରୁଛନ୍ତି ଲୋକ, ତେଲେଙ୍ଗାନାରେ, ହାଇଦ୍ରାବାଦରେ ଗୁଡ଼ାଏ ଲୋକ ଅଛନ୍ତି, ଆଉ ସୁରତରେ ଅଛନ୍ତି, ମୁମ୍ବାଇ, ଥାଣେ, ଆନନ୍ଦରେ ଲୋକ ଅଛନ୍ତି, ସେମାନେ ସବୁ ବରହମପୁର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଫେରିବା ନିଶ୍ଚିତ କରିଦେଲେଣି। କାହିଁକିନା ପୁଣି ରୋଗ ବାହାରିଲେ ସେମାନଙ୍କୁ ଖାଇବାକୁ ମିଳିବନି, ପୁଣି ହଟହଟା ହେବେ, ଲକ୍ଡାଉନ୍ ହୋଇଯିବ, ଘରୁ ଫେରିପାରିବେନି, ସେ ଭୟରେ ଲୋକମାନେ ବର୍ତ୍ତମାନ ଫେରିବାକୁ ରେଡ଼ି ହୋଇଗଲେଣି। ତେଣୁ ତା ପୂର୍ବରୁ ସେମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା ସରକାର କରିବା ଦରକାର। ସେମାନଙ୍କୁ ଯେମିତି ନିର୍ବାଚନ ସମୟରେ ସେଠିକି ଆମର ମନ୍ତ୍ରୀ ନେତା ଯାଇକି ସେମାନଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କୁ ଥଇଥାନ କରିବା ପାଇଁ ବିଭିନ୍ନ ସୁବିଧା ସୁଯୋଗ ବୁଝୁଛନ୍ତି, ସେମିତି ସେମାନଙ୍କ ପାଖକୁ ଯାଇକି ବର୍ତ୍ତମାନ ସେମାନଙ୍କୁ ସ୍ଥିର ଅବସ୍ଥାକୁ ଆଣିବା ଦରକାର ନିହାତି। ନିହାତି ଭାବେ ଗୋଟେ ଭଲ କଥା ଯେମିତିକି କହିଲେ ଯେ ଯେତେବେଳେ କି ଯେହେତୁ ଲୋକ ପ୍ରତିନିଧିମାନେ ମଧ୍ୟ ଏଠି ସାମିଲ ହେବା ଦରକାର, ବର୍ତ୍ତମାନ ଠାରୁ ଲୋକଙ୍କୁ କେମିତି ସଚେତନ କରିବେ, କାହିଁକିନା ପ୍ରଶାସନିକ ଅଧିକାରୀଙ୍କଠୁ, ପୋଲିସ ଅଧିକାରୀଙ୍କଠୁ ଯଦି ଜଣେ ଲୋକ ପ୍ରତିନିଧି କୁହେ ତାହା ନିଶ୍ଚିତ ଭାବେ ଗ୍ରହଣୀୟ ମଧ୍ୟ ହୋଇପାରିବ ଲୋକଙ୍କ ଗ୍ରହଣରେ। ତ ଗୋଟିଏ ପଟେ ଆପଣ ଯେମିତି କହୁଥିଲେ ପ୍ରତ୍ୟେକଟି ରାଜ୍ୟ ବୋର୍ଡର କଥା କହିବା, ଜିଲ୍ଲା ବୋର୍ଡରଙ୍କ କଥା କହିବା, ସେଠି କେମିତି ସମସ୍ତେ ସଚେତନ, ତା ସହିତ ବ୍ୟାରିକେଡିଂ ଉଭୟ କଥାର ଆବଶ୍ୟକତା ରହୁଛି, ଏବଂ ଲୋକମାନେ ନିଜେ ମଧ୍ୟ ନିଜ ସ୍ତରରେ ସଚେତନ ରହିବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ଯଦି ସ୍ଥିତି ଅଣାୟତ୍ତ ହେବ ତେବେ ଭୟଙ୍କର ହେବ ଭବିଷ୍ୟତ, ବା ବିପଦ ମାଡ଼ି ଆସୁଛି ଯାହା କୁହାଯାଉଛି। ମହାରାଷ୍ଟ୍ର କଥା ଆପଣ କୁହନ୍ତୁ, ଗୁଜରାଟ କଥା ଆପଣ କୁହନ୍ତୁ, ଯଦି ଓଡ଼ିଶାକୁ ସୁରକ୍ଷିତ ରଖିବା ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଠି ରଖିବା। ନମସ୍କାର।